ମୋ ନାଁ ହେଉଛି ପି ସମ୍ପୂର୍ଣ୍ଣା ପରିଡ଼ା। ମୁଁ ଏବେ ଗପ କହିବି। ସେ ଗପର ନାଁ ହେଉଛି ସୁନେଲି ସୂର୍ଯ୍ୟର ଗପ। ଗୋଟିଏ ଗାଁରେ ପିଙ୍କି, ରିଙ୍କି ବୋଲି 2 ଜଣ ଝିଅ ରହୁଥିଲେ। ପିଙ୍କି ବହୁତ ଅତ୍ୟାଚାରୀ ଥିଲା। ରିଙ୍କି ବହୁତ ନିରୋଳା, ସରଳ, ଶାନ୍ତ ଝିଅ ଥିଲା। କିନ୍ତୁ ପିଙ୍କି ତାକୁ ଭଲ ପାଉନଥିଲା। ମା ଆଉ ପିଙ୍କି ରିଙ୍କିକୁ ବହୁତ ଅତ୍ୟାଚାର କରୁଥିଲେ। ପିଙ୍କି ବହୁତ ଉଦାସ ହୋଇ ପଡୁଥିଲା। ଦିନେ ସେ ସକାଳୁ ଉଠି ସୂର୍ଯ୍ୟ ଦେବତାଙ୍କୁ ପୂଜା କଲା। ସେ ସୂର୍ଯ୍ୟ ଦେବତାଙ୍କୁ ନିଜର ମନ କଥା କହିଲା। କହିଲା, "ସୂର୍ଯ୍ୟ ଦେବତା, ମୋ ଭଉଣୀ ଆଉ ମୋ ମା ମୋ ଉପରେ ଏତେ ଅତ୍ୟାଚାର କରୁଛନ୍ତି। ମୁଁ କଣ ମରିଯିବି ଏମିତି ଅତ୍ୟାଚାର ହୋଇ ହୋଇ?" ସୂର୍ଯ୍ୟ ଦେବତା ତା ଉପରେ ପ୍ରସନ୍ନ ହେଲେ। ସେ ତାକୁ ବରଦାନ ଦେଲେ ଯେ ଆଜିଠାରୁ ତୁ ମାର୍କ ରଖିବୁ ସ୍କୁଲରେ ଆଉ ପରୀକ୍ଷାରେ ତୋର ବହୁତ ମାର୍କ ଆସିବ ଆଉ ତୋ ରେଜଲ୍ଟ ଭଲ ହବ। ରିଙ୍କି ବହୁତ ଖୁସି ହେଇଗଲା। ସେ ଯାଇ ନିଜ ଘରେ ବସିଲା। ତା ରେଜଲ୍ଟ ବାହାରିଲା। ତାପରେ ସେ ଯାଇ ଦେଖିଲା, ତାର 95% ଅଛି। ସେ ଆସି ତା ମାକୁ କହିଲା। ତା ମା କହିଲା ଯେ ତୁ 95% ରଖି ବହୁତ ଇଏ ହଉଛୁ, ପିଙ୍କି ବହୁତ ଭଲ ରଖିଥିବ। ତାପରେ ପିଙ୍କି ଘରକୁ ଆସିଲା। ମା ତାକୁ ପଚାରିଲେ, "ତୋର କେତେ ପରସେଣ୍ଟ ହେଇଛି ଝିଅ?" ତାପରେ ପିଙ୍କି କହିଲା, "ମୋର 33% ହେଉଛି ହେଇଛି।" ତାପରେ ମା ତା ଉପରେ ବହୁତ ରାଗିଗଲେ। ସେ କହିଲେ, ସେ ଭଲ ପାଠ ନ ପଢୁ ପଢୁ ସେ 95% ରଖିଦେଲା। ତୁ ଏତେ ପାଠ ପଢିକି ବି 33% ରଖିପାରିଲୁ? ରିଙ୍କି କହିଲା, "33% ତ ବହୁତ, ସେ ତ 30 ଠାରୁ ବି ଟପିକି ଅଛି।" ତାପରେ ମା କହିଲା, "ଯଦି ତୁ 95 କି 83 ରଖିଥାନ୍ତୁ, ମୁଁ ତୋ ଉପରେ ବହୁତ ଖୁସି ହେଇଥାନ୍ତି। ତୁ ତ 33 ରଖିଛୁ, ତୋ ଉପରେ କିଏ ଖୁସି ହେଇପାରିବ?" ତାପରେ ମା ତା ଉପରେ, ପିଙ୍କି ଉପରେ ଅତ୍ୟାଚାର କଲେ ଆଉ ରିଙ୍କିକୁ ନିଜେ ଭଲ ପାଇଲେ। ତାପରେ ରିଙ୍କି ବହୁତ ଅତ୍ୟାଚାରୀ ହୋଇ ପଡିଲା। ସେ ତା ଭଉଣୀ ଆଉ ମାକୁ ବହୁତ ଅତ୍ୟାଚାର କଲା। ତାପରେ ସୂର୍ଯ୍ୟ ଦେବତା ତା ଉପରେ ବହୁତ ରାଗିଗଲେ। ସେ ତାକୁ ବରଦାନ ଦେଇଦେଲେ ଯେ ତୁ ଆଜିଠାରୁ ମାର୍କ ବହୁତ କମ ରଖିବୁ। ପିଙ୍କି ଏବେ ବହୁତ ଭଲ ପାଠ ପଢିବ, କାହିଁକି ନା ତୁ ଏବେ ଅତ୍ୟାଚାରୀ ହେଇସାରିଛୁ। ତାପରେ ସୂର୍ଯ୍ୟ ଦେବତା କହିଲେ ଏକଥା। ତାପରେ ପିଙ୍କି ତାକୁ ରିଙ୍କି ସୂର୍ଯ୍ୟ ଦେବତାଙ୍କୁ ଭୁଲ ମାଗିଲା। ତାପରେ ଯାଇ ସେ ରିଙ୍କିକୁ ବହୁତ ଖୁସି ଜଣାଇଲେ। ତାପରେ ରିଙ୍କି ତା ଭୁଲ ବୁଝି ପାରିଲା। ଏତିକିରେ ମୋ ଗପ ସରିଗଲା।